চলবি মুজিসু তুম পথরে বিনিনি উদাস বদ্রু সারে চলবি মুজিসু তুম পথরে বিনিনি উদাস বদ্রু সারে साथी रे चाल भी मुझी सुर तुम पथरे हे बिनु दासो ओ बतु सारे ମୋର ସମସ୍ତ ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ପ୍ରେରି ଦେଲ। ଆଜି ବନ୍ଧୁମାନେ ଆଜି ଆମେ କନଫିଡେଣ୍ଟ ବିଶ୍ୱାସୀ ଶିକ୍ଷା କରିବା ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ନିକଟରେ ନିର୍ଭରଶୀଳତା କିପରି ଆମେ ହୋଇପାରିବା ଏବଂ ପରମେଶ୍ୱରଙ୍କର ସମସ୍ତ ସାହାଯ୍ୟ ଆମ ଜୀବନ ମଧ୍ୟରେ ଆମେ ପାଇପାରିବା ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ଆମେ ବୁଝିପାରିବା। ସେଥିପାଇଁ ମୁଁ ଆଶା କରୁଛି ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ନିର୍ଭରଶୀଳତା ବା କନଫିଡେଣ୍ଟ ଲାଇଫ ଯେପରି ଆମେ ପ୍ରଭୁ ବିଷୟରେ ଆମେ ଆଗକୁ ଆମେ ବଢ଼ିପାରିବା ସେଥିପାଇଁ ପ୍ରଭୁ ଆଜି ପ୍ରତ୍ୟେକଙ୍କୁ କଥା କହୁଛନ୍ତି। ଆଉ ମୁଁ ଆଶା କରୁଛି ଆମେ ବର୍ତ୍ତମାନ ଖୋଲିବା ଜିରିମିୟ 17 ପର୍ବ ଯଦି ଆମେ 5 ପଢ଼ିବା ଏ ସ୍ଥାନ ଲେଖାଯାଇଛି ସଦା ପ୍ରଭୁ ଏହି କଥା କହନ୍ତି ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ ଆଉ ଯାହାର ହୃଦୟ ସଦା ପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ ସେ ସାପଗ୍ରସ୍ତ ଏବଂ ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି ସେ ଧନ୍ୟ କାରଣ ସେ ଜଳ ନିକଟରେ ରପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ ମାତ୍ର ତାହାର ପତ୍ର ସତେଜ ହେବ ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ କିମ୍ବା ତାହାର ଫଳ ଫଳିବାର ନିବୃତ ହେବ ନାହିଁ। ଆଜି ବନ୍ଧୁମାନେ ଆମେ ଦୁଇଟି ବିଷୟ ଦେଖିବାକୁ ପାଉଛୁ ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ହୁଅନ୍ତି ଯେଉଁମାନେ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଯୁକ୍ତ ହୋଇ ପ୍ରଭୁଙ୍କର ନାମରେ ଚାଲନ୍ତି ସେମାନଙ୍କ ପାଇଁ ମହାଆଶୀର୍ବାଦ ବିଷୟ ଆଜି ଆମେ ଦେଖିପାରୁଛୁ ଏବଂ ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭରଶୀଳ ଜୀବନ ସାରା ହୋଇପାରନ୍ତି ନାହିଁ ସେମାନଙ୍କର ଅଭିଶପ୍ତ ବିଷୟ ମଧ୍ୟ ଆମେ ଆଜି ଦେଖିପାରୁଛୁ। ବନ୍ଧୁମାନେ ଆଜି ଆମେ ଯେଉଁ କନଫିଡେନ୍ସ ବା ନିର୍ଭରଶୀଳତା ବିଷୟରେ ଆଜି ଚିନ୍ତା କରିବା। ବର୍ତ୍ତମାନ ଯଦି ଆମେ ଏକ୍ଜାମ୍ପଲ ନେବା ଗୋଟେ ଆମ୍ବ ଗଛ ଅଛି ଯଦି ଆମ୍ବ ଗଛ ଅଛି ତାହେଲେ ସେ ପ୍ରଚୁର ଫଳ ଦିନେ ନା ଦିନେ ଫଳିବ ଏହା ଆମର ବିଶ୍ୱାସ। ଆମେ ସେଥିପାଇଁ ଗଛକୁ ଲଗେଇଥାଉ ଯାହାକି ଆମର ଭବିଷ୍ୟତରେ ଏଇ ଆମ୍ବ ଗଛ ନିଶ୍ଚିତ ଭାବରେ ଫଳ ଫଳିବ ଏହା ଆମେ ଆଶା ମଧ୍ୟ କରିଥାଉ। ବନ୍ଧୁମାନେ ସେହିପରି ଆଜି ଆମେ ବିଶ୍ୱାସ ମଧ୍ୟ କରୁଛୁ ଯେ ସ୍ୱୟଂ ଆମର ଈଶ୍ୱର ଆମର ଈଶ୍ୱର ଜୀବିତ ଈଶ୍ୱର ଅଦୃଶ୍ୟ ଈଶ୍ୱର ସର୍ବବ୍ୟାପୀ ଈଶ୍ୱର ସବୁ ସ୍ଥାନରେ ସେ ଅଛନ୍ତି। ଆଉ ଯେତେବେଳେ ମୋର ବିପଦ ଆସିବ ଯେତେବେଳେ ମୋତେ ବିପଦ ସମସ୍ୟାରେ ମୁଁ ଗତି କରିବି ସେହି ସମୟରେ
ଆମର ଭରସା ରହିବ ଯେ ପ୍ରଭୁ ଆମକୁ ରକ୍ଷା କରିବେ, ପ୍ରଭୁ ଆମକୁ ଉଦ୍ଧାର କରିବେ। ଏହା ହିଁ ଆମର ନିର୍ଭରଶୀଳତା ବା କନଫିଡେନ୍ସ ଆମର ହେବାକୁ ଦରକାର। ଆଜି ଆମେ ଦୁଇ ପ୍ରକାର ବିଷୟ ଦେଖିବାକୁ ପାଉଛୁ। ଗୋଟେ ବିଷୟ ହେଉଛି ଜଗତର କନଫିଡେନ୍ସ, ଯାହାକି ଜଗତରେ ଘଟୁଛି, ଜଗତରେ ଯାହା ଆମର ଟ୍ରେଡିସନାଲ ବା ଆମର ଯାହାକି ପରମ୍ପରାଗତ ଅନୁଯାୟୀ ଘଟିଯାଉଛି, ସେ ବିଷୟ ହେଉଛି ଯଦି ଆପଣମାନଙ୍କୁ ଯଦି ମୁଣ୍ଡ ବ୍ୟଥା ହେଉଛି ତାହେଲେ ଆମେ ପ୍ରଥମ ପଦକ୍ଷେପ ନେବା ଯେ ଆମେ ଡକ୍ଟର ପାଖକୁ ଯିବା, କିମ୍ବା ନିମସ ଲାଇଫ ଟାବଲେଟ୍ ଖାଇବା, ଯଦ୍ୱାରା କି ଆମେ ମୁଣ୍ଡ ବ୍ୟଥା ଆମର ଭଲ ହେବ। ସେହିପରି ଯଦି ଆମର ଟଙ୍କାର ଆବଶ୍ୟକତା ଅଛି, ଯଦି ଆମର ଅର୍ଥର ଆବଶ୍ୟକତା ଅଛି, ସେହି ସମୟରେ ଆମେ ଅନ୍ୟ ଉପରେ ନିର୍ଭର କରିବା, ଅନ୍ୟ ଉପରେ ଆମେ ମାଗିବାକୁ ଚେଷ୍ଟା କରିବା। ଏହା ହେଉଛି ଯାହାକି ଜଗତର ଲୋକଙ୍କ ଉପରେ ଭରସା ବା ନିର୍ଭର ଯୋଗ୍ୟ। 45 ବର୍ଷ ଈଶ୍ୱର ତାଙ୍କୁ ରାଜା ହେବା ପାଇଁ ସୁଯୋଗ ଦେଇଥିଲେ, ଏପରି ଜଣେ ରାଜା ଆଶା 45 ବର୍ଷ ପ୍ରଭୁ ତାଙ୍କ ସହିତ ଥିଲେ, ତାଙ୍କ ଜୀବନରେ ମହତ୍ ମହତ୍ କାର୍ଯ୍ୟ ଈଶ୍ୱର କରିଥିଲେ, ଆଉ ତାଙ୍କୁ ସେ ସବୁ ସ୍ଥାନରେ ବିଜୟ ଲାଭ କରିବା ପାଇଁ ଆଶୀର୍ବାଦ ମଧ୍ୟ କରିଥିଲେ। କିନ୍ତୁ ସେହି ରାଜାଙ୍କର ଦିନେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲା, ଆଉ ସେ ରାଜା ନିଜର ବାହୁବଳ ଉପରେ ଏବଂ ନିଜ ଲୋକମାନଙ୍କ ଉପରେ, ନିଜର ଘୋଡ଼ା ଗାଡ଼ି ଉପରେ, ସମ୍ପତ୍ତି ଉପରେ ନିର୍ଭରଶୀଳ ହେଲେ, ଆଉ ସେ ପ୍ରଭୁଙ୍କୁ ଛାଡ଼ି ଦେଇଥିଲେ ବନ୍ଧୁମାନେ। ସେଥିପାଇଁ ପ୍ରଭୁ ତାଙ୍କୁ ରୋଗ ହେବା ପାଇଁ, ଯାହାକି ରୋଗ ହେବା ପାଇଁ ପ୍ରଭୁ ତାଙ୍କୁ ଛାଡ଼ିଦେଲେ, ଯାହାକି ତାଙ୍କର ପାଦ ରୋଗଗ୍ରସ୍ତ ହେଲା, ଆଉ ସେ ତଥାପି ସେ ପରିବର୍ତ୍ତନ ହେଲେନି, ତଥାପି ସେ ମନ ପରିବର୍ତ୍ତନ କଲେନି, ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ତାଙ୍କର ଆଉ ଇଚ୍ଛା ବି ହେଲା ନାହିଁ। ଆଉ ତାଙ୍କର 39 ବର୍ଷର ଯାହାକି ଯାହା ସେ ଚିନ୍ତା କରୁଥିଲେ ତାହା ସବୁ ବିଫଳ ହେଲା ବନ୍ଧୁମାନେ। ଏହା ହେଉଛି ଜଗତର ଲୋକମାନଙ୍କର ଉପରେ ନିର୍ଭରଶୀଳତାର ବିଷୟ ଆମେ ଶିଖୁଛୁ। କିନ୍ତୁ ବର୍ତ୍ତମାନ ଆମେ ଶିଖିବା ଈଶ୍ୱରଙ୍କ ଉପରେ ଭରସା କିପରି କରିବା, ଈଶ୍ୱରଙ୍କ ଉପରେ ଯେପରି ଆମର ନିର୍ଭରଶୀଳତା କିପରି ଅଧିକ ହେବ। ସେଥିପାଇଁ ଯେତେବେଳେ ଆମକୁ ରୋଗ ହୁଏ ସେହି ସମୟରେ ଆମେ ଚିନ୍ତା କରିବାକୁ ପଡ଼ିବ ଯେ ମୋର ପ୍ରଭୁ ବଞ୍ଚିକି ଅଛନ୍ତି, ସେ ମୋର ଆରୋଗ୍ୟକାରୀ ଏବଂ ମୋତେ ସେ ସୁସ୍ଥତା ପ୍ରଦାନ କରିବେ। ସେହିପରି ବନ୍ଧୁମାନେ ଯେତେବେଳେ ଆମର ଅର୍ଥର ଆବଶ୍ୟକତା ବି ହେଉଛି, ସେହି ସମୟରେ ଆମେ ଚିନ୍ତା କରିବାର ଦରକାର ଯେ ସଦାପ୍ରଭୁ ହେଉଛନ୍ତି ମୋର ସ୍ରୋତ, ଆଉ ସେ ମୋତେ ଅସୁବିଧା ସମୟରେ ସେ କଦାପି ମୋତେ ରଖିବେ ନାହିଁ, କାରଣ ମୋର ସାହାଯ୍ୟର ବାଟ ମଧ୍ୟ ପ୍ରଭୁ ଦେଖେଇବେ ଏବଂ ମୋତେ ଉଦ୍ଧାର କରିବେ। ଏହି ସମସ୍ତ ବିଷୟ ଯେଉଁମାନେ ପ୍ରଭୁଙ୍କ ନିକଟରେ ନିର୍ଭରଶୀଳ ହୁଅନ୍ତି ସେମାନେ ଭରସା ରଖିଥାନ୍ତି ବନ୍ଧୁମାନେ। ଆଉ ଆମେ ଜାଣୁଛୁ ସଦାପ୍ରଭୁ ଆମର ପାଖାପାଖି ଅଛନ୍ତି, ବନ୍ଧୁ ହେଇକି ଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ବନ୍ଧୁ ହୋଇ ମୋ ପାଶେ ରହିଛ, ପାଳକ ହୋଇ ସାହାଯ୍ୟ କରିଛ, ବନ୍ଧୁ ହୋଇ ମୋ ପାଶେ ରହିଛ, ପାଳକ ହୋଇ ପ୍ରେମ ତୁମର, ତୁମେ ବନ୍ଧୁ ଯୁଗ ଯୁଗର, ତୁମେ ବନ୍ଧୁ ଯୁଗ ଯୁଗର।
जो माने प्रभु जीशु को बंधु बोली भावती एवं समस्त समस्या को ईश्वर निकट में समर्पण करती भरोसा रखती निर्भरशीलता हूँ से माने प्रभुंकर महत महत कार्य से माने देखती तथापि आम जब जिखरिय 13:9 पढ़ा से स्थान में प्रभु परीक्षा कर मो पिला माने मो प्रति केते प्रेम तांकर अच्छी समस्या रे पड़े से माने जगत निकट को जाऊँ मो निकट को से माने प्रार्थना करुछंती प्रभु मध्ये देखा चाहते एवं अन्य पटे जदि आम देखा प्रथम पितर 5:7 लिखा जा सैतान सिंह प्राय गर्जन कर बुलू क्या ग्रासियापा से बंधु माने आमे आज शिक्षा करुचु प्रभु निकट निर्भरशीलता आम किपरी हवा आग काल एमती अनेक कंट्री मानक चोर मानक जिते बड़े से माने धरुले से समय चोर मानक डरवाई से मुखर सतकथा बाहर करने से माने जिते बड़े विचारण करुले चोर को सही समय से माने गोटे साप रखी दे चोर सब सत कथा कहीदे किंतु आज आम देखा एमती जड़े चोर को जोबले पुलिस माने जोबले पुलिस माने विचारण कर मुखर सत कथा बाहर करने को चेष्टा करा समय से माने चोर आगरे गोटे धंडा साप रखीदे जहा कि चोर डरिकी सब सत कथा कहीदेव किंतु जोबले से माने मुखर मुखा पिंधेदे जो द्वारा किसी आज देखिपर ना आने गोटे छुंची आनी स्पर्श करने को लगिले से भाविला चोर भाविला जे सापटा चट मारिदे तेणु चोरटा संपूर्ण भाव से निजर चक्षु बंद करदे बंधु माने जो चोर जहाँकि मुखर कथा बाहर करने जो आक्टिंग करुले पुलिस माने से दिन चकित हो गले एपरी अवस्था एपरी केवे घटी नाला किंतु बंधु माने से दिन से चोर से ही साप को बास्तव विषय बोली से भाविद्वारा ता जीवन अंत हो गला बंधु माने सेमती चोर पाखरे धैर्य नथिला चोर पाखरे बुद्धि नथिला चोर पाखरे धैर्य बुद्धि एवं गोटे प्रभु भय नथिला आमे देखुचु समय होउची संपूर्ण भाव आम दैनंदिन जीवन आम देखुचु दुनिया सारा गंडगोल क्रीड़ा विभिन्न प्रकार कार्य घटुची बंधु माने जहाँकि दिने गोटे झील चाकरी करूला एवं से जिते बड़े फेरुची केतक चोर घेरिले एवं से माने किडनाप करने चेष्टा करुले से ही समय से ही झील चित्कार कला से कहला हे प्रभु जीशु तीन थर से चित्कार कर जड़े जड़े चोर दौड़ा लगिले आओ से झील पुलिस निकट को जा सब सत कथा कहला पुलिस से चोर मानक अरेस्ट कले आते विचारण करोर्ट फरवर्डिंग कर से समय जिते बड़े से चोर माने से झील को देखिले आने आश्चर्य होकर से झील को पचारे तुम्हें जिते बड़े तीन थर पार्टी कर डाकिल क्या डाकिल से समय जड़े व्यक्ति थंडा धरी तुम आगे ठिया होता तेणु आमें
ଭୟଭୀତ ହୋଇ ଦୌଡ଼ିବାକୁ ଆରମ୍ଭ କଲୁ। ଆଉ ସେଇ ଦିନ ସେ ଝିଅ ବୁଝିପାରିଲା, ମୁଁ ପ୍ରଭୁ ଯୀଶୁଙ୍କୁ ଡାକିଲି ଯିଏକି ମୋତେ ଉଦ୍ଧାର କଲେ। ସେହିପରି ବନ୍ଧୁମାନେ ପରମେଶ୍ୱରଙ୍କର ମହାନ କାର୍ଯ୍ୟ ଆମ ଜୀବନ ମଧ୍ୟରେ ସବୁବେଳେ ହେଉଛି, କିନ୍ତୁ ଆମେ ବୁଝିପାରୁନାହୁଁ। ଆମେ ବେଳେବେଳେ ଆମେ ବୁଝିପାରିନଥାଉ ଈଶ୍ୱରଙ୍କର ମହତ କାର୍ଯ୍ୟ ଆମ ଜୀବନ ସାରା ହୋଇଥାଏ। ଆମର ସମସ୍ତ ମନ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା, ନିର୍ଭରଶୀଳ ହେବା, ସେହି ସମୟରେ ଆମେ ପ୍ରକୃତ ରହସ୍ୟ ବିଷୟ ଆମେ ଜାଣିପାରିବା। ବନ୍ଧୁମାନେ ଦେଖନ୍ତୁ, ଯିଶାୟ 50:10 ଲେଖାଯାଇଛି, ଜଷ୍ଟ ଆମେ ଦେଖିବା। ଯେ ସଦା ପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ସେବକର ବାକ୍ୟ ପାଳନ କରେ, ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେଉଁ ଲୋକ ଅନ୍ଧକାରରେ ଗମନ କରେ ଓ ଦୀପ୍ତିପ୍ରାପ୍ତ ନ ହୁଏ। ସେ ସଦା ପ୍ରଭୁଙ୍କ ନାମରେ ବିଶ୍ୱାସ କରୁ ଓ ଆପଣ ପରମେଶ୍ୱରଙ୍କ ଉପରେ ନିର୍ଭର କର। ବନ୍ଧୁମାନେ ଏହି ବାକ୍ୟ କହୁଛି, ଏପରି କିଏ ଜଣେ ଅଛି ଯିଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ, ଯିଏ ପ୍ରଭୁଙ୍କ ଉପରେ ଭରସା କରେ, ପ୍ରଭୁ ତାଙ୍କର ଭରସା ଭାଙ୍ଗନ୍ତି ନାହିଁ। ଆଜିର ଏହି ଶିକ୍ଷା ବାକ୍ୟ କହୁଛି, ଯେତେବେଳେ ନିହେମିଆ ଶୁଣିଲା ତାଙ୍କର ଜେରୁସାଲେମ ଯାହାକି ପ୍ରାଚୀର ଭଗ୍ନ ଅବସ୍ଥାରେ ଅଛି, ସେତେବେଳେ ନିହେମିଆ କ୍ରନ୍ଦନ କରିବାକୁ ଲାଗିଲା। ଅନେକ ଦିନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା, ପ୍ରଭୁଙ୍କୁ ଜଣାଇଲା। ସେହି ସମୟରେ ପ୍ରଭୁ ରାଜାଙ୍କୁ ହୃଦୟରୁ କଥା କହୁଛନ୍ତି, ଯିଏକି ରାଜାଙ୍କ ଦ୍ୱାରା ନିହେମିଆଙ୍କୁ ସାହାଯ୍ୟ କରିବା ପାଇଁ ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ବଡ଼ ବିଚିତ୍ର କଥା, ତେଣୁ ପରମେଶ୍ୱର ନିହେମିଆଙ୍କୁ ସେହି ପ୍ରାଚୀର ନିର୍ମାଣ କରିବା ପାଇଁ ଆଶୀର୍ବାଦ କରିଛନ୍ତି। ଯେତେବେଳେ ଆମେ ନିହେମିଆ 4:17 ଆମେ ପଢ଼ିବା, ସେହି ସମୟରେ ଆମେ ବୁଝିପାରିବା ପରମେଶ୍ୱର ନିହେମିଆଙ୍କର ସାହାଯ୍ୟ କରିବା ପାଇଁ ରାଜାଙ୍କ ହୃଦୟରେ କଥା କହିଛନ୍ତି ଏବଂ ରାଜା ନିହେମିଆଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଜି ଆମେ ସେ ମଙ୍ଗଳମୟ ପ୍ରଭୁଙ୍କୁ ଆଜି ଆମେ ଧନ୍ୟବାଦ ଦେବା। ସେ ଜୀବିତ ଅଛନ୍ତି, ଆମେମାନେ ଯାହା ଚିନ୍ତା କରିନଥାଉ ପରମେଶ୍ୱର ଆମ ପାଇଁ ସମସ୍ତ ବିଷୟ ପ୍ରସ୍ତୁତ କରିକି ରଖିଅଛନ୍ତି, ଯାହା ଆମେ ପାଇବାରୁ ଆଜି ବଞ୍ଚିତ ଅଛୁ। ଏହାର କାରଣ ଆମେ ପରମେଶ୍ୱରଙ୍କ ନିକଟରେ ନିର୍ଭରଶୀଳତା ହୋଇ ନ ପାରିନଥାଉ। ଆମେ ବନ୍ଧୁମାନେ ଏଇ ଜୀବନରେ ମୋ ଜୀବନରେ ଶାନ୍ତି ଅଛି, ମୁକ୍ତି ଅଛି ଯୀଶୁଙ୍କ ନାମରେ। ଏଇ ଜୀବନରେ ଶାନ୍ତି ଅଛି, ଖୁସି ଅଛି, ଶାନ୍ତି ଅଛି, ଖୁସି ଅଛି ଯୀଶୁଙ୍କ ନାମରେ। ଏଇ ଜୀବନରେ ପ୍ରକୃତ ବନ୍ଧୁମାନେ ସେଇ ଯୀଶୁଙ୍କ ନାମରେ ଜୀବନରେ ଶାନ୍ତି ଅଛି, ଖୁସି ଅଛି, ଆଶୀର୍ବାଦ ଅଛି, କିନ୍ତୁ ମନୁଷ୍ୟ ବୁଝିପାରୁନାହିଁ। ଯାହାକି ଜଣେ ଯବାନ ଯେତେବେଳେ ଯୁଦ୍ଧ ସମୟ ଆସିଲା, ସେହି ସମୟରେ ସେ ଖବର ପାଇଲା ତାଙ୍କର ପରିବାରରେ ତାଙ୍କର ସ୍ତ୍ରୀ ପିଲାମାନଙ୍କର ଦେହ ଅସୁସ୍ଥ ଅଛି, ତେଣୁ ସେ କମାଣ୍ଡରଙ୍କୁ ଯାଇକି ଗୁହାରି କଲା, ରିକ୍ୱେଷ୍ଟ କଲା, ଯେମିତି ହେଲେ ମୋତେ ମୋ ପରିବାରକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ମୋତେ ସୁଯୋଗ ଦିଅ।
କିନ୍ତୁ କମାଣ୍ଡର ତାଙ୍କୁ କହିଲେ ବର୍ତ୍ତମାନ ବିପର୍ଯ୍ୟୟର ସମୟ, ଯୁଦ୍ଧର ସମୟ, ଏହି ସମୟରେ ମୁଁ ତୁମକୁ ସୁଯୋଗ ଦେଇପାରିବି ନାହିଁ, ତୁମକୁ ଛୁଟି ଦେଇପାରିବି ନାହିଁ। ତୁମେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଯାଇ ନିବେଦନ କର, ଆଉ ସେହି ବ୍ୟକ୍ତି ଅନେକ ଉପରିସ୍ଥ ପୋଲିସ ଯାହାକି କମାଣ୍ଡରଙ୍କ ଠାରୁ ମଧ୍ୟ ବଡ଼ ପଦବୀରେ ଥିବା ଅଫିସରଙ୍କ ନିକଟ ଯାଇ ଛୁଟି ନିବେଦନ କରିବାକୁ ଲାଗିଲା। କିନ୍ତୁ ବନ୍ଧୁମାନେ କିଛି ଲାଭ ହେଲା ନାହିଁ। ସମସ୍ତଙ୍କର ଉତ୍ତର ଥିଲା ଏହି ଯୁଦ୍ଧ ସମୟରେ ଆମେ ତୁମକୁ ଛୁଟି ଦେଇପାରିବୁ ନାହିଁ। ଏବଂ ଜଣେ ବ୍ୟକ୍ତି କହିଲେ ଯଦି ତୁମେ ରାଷ୍ଟ୍ରପତିଙ୍କ ନିକଟକୁ ଯିବ ତାହେଲେ ସେ ତୁମକୁ ଛୁଟି ଦେଇପାରନ୍ତି। ବ୍ୟକ୍ତି ଯବାନ ଧୈର୍ଯ୍ୟ ହରାଇନଥିଲେ, ସେ ଚେଷ୍ଟା କରି ଚାଲିଥିଲେ ଏବଂ ସେ ଦିନେ ପହଞ୍ଚିଲେ ରାଷ୍ଟ୍ରପତିଙ୍କ ଭବନରେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅନେକ ଚେଷ୍ଟା କଲେ କିନ୍ତୁ ତାଙ୍କୁ ଭେଟି ପାରିଲେ ନାହିଁ ବନ୍ଧୁମାନେ। ଆଉ ସେ ନିରାଶ ହତାଶ ହୋଇ ବାହାରେ ବସିଥାନ୍ତି। ଅନେକ ସମୟ ଗଲା ପରେ ସେ ନିଜର ପିଲାମାନଙ୍କର କୁଟୁମ୍ବମାନଙ୍କର ଚିନ୍ତା କରି ଆଖିରୁ ଲୁହ ବହିଯାଉଥାଏ। ସେହି ସମୟରେ ଜଣେ ଯୁବକ ଆସି ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଆପଣ କାହିଁକି ଏ ସ୍ଥାନରେ ଦୁଃଖରେ ବସିଛନ୍ତି? ଆଉ ସେହି ଯବାନ ଯୁବକଙ୍କୁ ସତ କଥା କହିଦେଲା ପରେ ଯୁବକ ତାଙ୍କୁ ଡାଇରେକ୍ଟ ରାଷ୍ଟ୍ରପତିଙ୍କ ଭବନ ମଧ୍ୟରେ ପ୍ରବେଶ କରାଉଛନ୍ତି। ସେହି ସମୟରେ ସେ ଯୁବକଙ୍କୁ ଅନେକ ଯବାନମାନେ ସାଲୁଟ ମାରୁଛନ୍ତି। ଏହା ଦେଖିକି ଯବାନ ଚିନ୍ତା କରୁଛନ୍ତି ଯେ ଏହି ବ୍ୟକ୍ତି କିଏ, ଏହି ବ୍ୟକ୍ତି କୌଣସି ଭଲ ପୋଷାକ ତାଙ୍କର ନାହିଁ କିମ୍ବା କୌଣସି ଜଣେ ଅଫିସର ପରି ଦେଖାଯାଉନାହାନ୍ତି, କିନ୍ତୁ ସମସ୍ତେ ତାଙ୍କୁ ସାଲୁଟ ମାରୁଛନ୍ତି। ଆଉ ଯେତେବେଳେ ସେମାନେ ପହଞ୍ଚିଲେ ରାଷ୍ଟ୍ରପତିଙ୍କ ଭବନରେ, ଯେଉଁ ସ୍ଥାନରେ ରାଷ୍ଟ୍ରପତିଙ୍କର ବସିବାର ସିଟ୍ ଅଛି, ଯେତେବେଳେ ସେମାନେ ପହଞ୍ଚିଲେ ରାଷ୍ଟ୍ରପତି ସେ ବ୍ୟକ୍ତିଙ୍କୁ ଦେଖି, ଯୁବକଙ୍କୁ ଦେଖିକି ପଚାରିଲେ କ'ଣ ଅସୁବିଧା ହେଲା, ତୁମେ ଯେତେବେଳେ ମୋତେ ଫୋନ୍ କରିଥାନ୍ତ ତ ମୁଁ ନିଜେ ଆସିଥାନ୍ତି। କିନ୍ତୁ ଯୁବକ କହିଲା ଏଇ ବ୍ୟକ୍ତିଙ୍କୁ ଛୁଟି ଦରକାର, ଏହି ବ୍ୟକ୍ତିଙ୍କୁ ବର୍ତ୍ତମାନ ଛୁଟି ଦରକାର, କାରଣ ତାଙ୍କର ପରିବାରରେ ଅନେକ ସିରିୟସ୍ ଅବସ୍ଥାରେ ଅଛନ୍ତି। ଆଉ ସେଦିନ ରାଷ୍ଟ୍ରପତି ଛୁଟି ପ୍ରଦାନ କଲେ ସେଇ ଯବାନଙ୍କୁ। ଆଉ ଶେଷରେ ସେ ଯବାନ ବୁଝିଲା ପରେ ଜାଣିପାରିଲା ସେ ରାଷ୍ଟ୍ରପତିଙ୍କ ଯୁବକ, ରାଷ୍ଟ୍ରପତିଙ୍କ ପୁତ୍ର ସେ ଯୁବକ ଥିଲେ। ବନ୍ଧୁମାନେ, ଆଜି ଆମେ ବେଳେବେଳେ ହତାଶ ନିରାଶ, ଆମର ଆଶା ମଧ୍ୟ ମଉଳି ଯାଇଥିବା ସମୟରେ ମଧ୍ୟ ଆମେ ନିର୍ଭରଶୀଳ ହେବା ଦରକାର, ଯେପରି ସେହି ଯୁବକ ରାଷ୍ଟ୍ରପତିଙ୍କୁ ନିଜର ପିତାଙ୍କ ନିକଟକୁ ଜଣେ ଦୁଃଖରେ ରୋଗରେ ପଡ଼ିଥିବା ପରିବାରକୁ ଧାର କଲେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମର ସମସ୍ତ ସମସ୍ୟା ପିତାଙ୍କ ନିକଟରେ ସମର୍ପଣ କରିବା ପାଇଁ ଚାହାନ୍ତି। ଭଗବାନ ପିତାଙ୍କ ନିକଟରେ ସମସ୍ତ ସମସ୍ୟା ଚାହାନ୍ତି, କିନ୍ତୁ ଆମେ ଏ ଜଗତ ମଧ୍ୟରେ ଆମେ ପ୍ରଭୁଙ୍କ ନିକଟରେ ନିର୍ଭରଶୀଳ ନ ହୋଇ ଆମେ ଜଗତ ଉପରେ ନିର୍ଭରଶୀଳ ହୋଇଥାଉ, ନିଜ ଉପରେ ନିର୍ଭରଶୀଳ ହୋଇଥାଉ ବନ୍ଧୁମାନେ। ସେଥିପାଇଁ ଆମେ ଦେଖୁଛୁ ଜଣେ ବଡ଼ ଉଚ୍ଚ ପଦବୀରେ ଚାକିରି କରୁଥିବା ବ୍ୟକ୍ତି ମଧ୍ୟ ଦୈନିକ ପ୍ରାର୍ଥନା କରେ, ଆଉ ଯେତେବେଳେ ସେ ଅଫିସକୁ ଯିବା ପୂର୍ବରୁ ପ୍ରାର୍ଥନା କରେ ଏବଂ ପରମେଶ୍ୱରଙ୍କୁ କହେ, ପ୍ରଭୁ ଆଜି ମୋ ସହିତ ମୋ ସାଥିରେ ରୁହ ଏବଂ ଯେପରି ମୁଁ ଭଲ କାମ କରିପାରିବି, ଲୋକମାନଙ୍କର ସେବା ମୁଁ କରିପାରିବି। ଆଉ ଯେତେବେଳେ ସେ ଅଫିସରେ ପହଞ୍ଚେ ଏବଂ ଯେଉଁ ଚୌକିରେ ସେ ବସିଥାଏ ତା ପାଖରେ ଗୋଟେ ଚୌକି ରଖିଥାଏ, ଯେତେବେଳେ କେହି ପଚାରନ୍ତି ତୁମେ ଜଣେ ଏହି ସ୍ଥାନରେ ବସିଛ କିନ୍ତୁ ଆଉ ଗୋଟେ ଚୌକି ଏହି ସ୍ଥାନ ରଖିଛ କାହିଁକି, ସେହି ସମୟରେ ସେ ଅଫିସର ଉତ୍ତର ଦିଏ, କାରଣ ମୋ ପ୍ରଭୁ
ମୋ ସହିତ ଅଛନ୍ତି। ଆଉ ଯଦି ମୁଁ ହାରିଯାଏ ତାହେଲେ ମୋ ପ୍ରଭୁ ମୋତେ ବିଜୟ ଲାଭ କରେ। ମୁଁ ଯଦି ଦୁଃଖିତ ହୁଏ ମୋ ପ୍ରଭୁ ମୋ ମୁଖରୁ ହସ ଫୁଟାଇ ଦେବେ, କାରଣ ପ୍ରଭୁ ମୋର ସହିତ ଅଛନ୍ତି। ଏ ଯୁବ ଏହି ଅଫିସରଙ୍କର ଈଶ୍ୱରଙ୍କ ଉପରେ କମ୍ପ୍ଲିଟ ବା ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳତା ଥିଲା। ତ ବନ୍ଧୁମାନେ ଆଜି ଆମେ ଏହି ଅଫିସରଙ୍କ ପରି କହିପାରିବା, ଆଜି ଆମେ ପ୍ରଭୁଙ୍କୁ ଆମ ସହିତ ଆମେ ନେଇ ପ୍ରଭୁଙ୍କ ସହି ପ୍ରଭୁଙ୍କୁ ଆମ ସହିତ ଆମେ ଆମ ହୃଦୟରେ ସ୍ଥାପନ କରିଛୁ। ଆମର ସବୁ ସମସ୍ୟା ପ୍ରଭୁଙ୍କୁ ଆମେ ଜଣାଉଛୁ, ପ୍ରକୃତରେ ଜୀବନର ସାଥୀ ଆମେ ପ୍ରଭୁଙ୍କୁ କରିଛୁ। ସେଥିପାଇଁ ପ୍ରେରିତ 4:18 ଯଦି ଆମେ ପଠନ କରିବା, ସେହି ସମୟରେ ଯାହାକି ପିତର ଏବଂ ଜହନଙ୍କର ବିଶ୍ୱାସ ଦେଖି ସମସ୍ତେ ଚମତ୍କୃତ ହେଲେ, ସମସ୍ତେ ଛାନିଆ ହୋଇଗଲେ ଯେ ଏମାନେ ଏତେ ମହା ଆଶ୍ଚର୍ଯ୍ୟ କର୍ମ କଲେ କେମିତି। ପ୍ରଭୁ ଯୀଶୁଙ୍କ ବିଷୟ ସେମାନେ ବୁଝିନଥିଲେ ମଧ୍ୟ ପିତର ଜହନ ସେମାନଙ୍କୁ କହୁଛନ୍ତି, ଯାହାକୁ ତୁମେ କ୍ରୁଶରେ ଚଢ଼େଇଲ, ଯାହାକୁ ତୁମେ କ୍ରୁଶରେ ଚଢ଼େଇଲ ତାଙ୍କ ନାମରେ ଆମେ ଅଦ୍ଭୁତ କର୍ମମାନ କରୁଛୁ। ଏବଂ ପିତର ଜହନଙ୍କୁ ସେମାନେ ଯୀଶୁଙ୍କ ନାମ ନ ଧରିବା ପାଇଁ ସେମାନେ ସେମାନଙ୍କୁ ସତର୍କ କରାଇଲେ, କିନ୍ତୁ ପିତର ଜହନ ସେମାନଙ୍କୁ ଏହି ଜହନ 11:40 ପଦରେ ବର୍ଣ୍ଣନା କରୁଛନ୍ତି, ଆମେ ପ୍ରଭୁଙ୍କୁ କଦାପି ମଧ୍ୟ ତାଙ୍କ ନାମକୁ ଆମେ କଦାପି ମଧ୍ୟ ପରିତ୍ୟାଗ କରିବୁ ନାହିଁ, ତାଙ୍କ ନାମକୁ ଆମେ କଦାପି ପରିତ୍ୟାଗ କରିବୁ ନାହିଁ ବୋଲି ସେମାନେ ଡିକ୍ଲେୟାର କରୁଛନ୍ତି। ବର୍ତ୍ତମାନ କି ବିଶ୍ୱାସ, କି ଭରସା, କି ନିର୍ଭରଶୀଳତା! ଆଜି ପ୍ରଭୁ ଆଶା କରୁଛନ୍ତି ଆମ ମଧ୍ୟରୁ ଆମେ ଯେପରି ପ୍ରଭୁଙ୍କ ଉପରେ ନିର୍ଭରଶୀଳତା ହେବା, ଏ ଜଗତ ମଧ୍ୟରେ ଆମେ ବିଜୟ ଲାଭ କରିବା, ଏ ଜଗତର ଆମ ଜୀବନର ଆସ୍ତିୟ ସବୁ ସମସ୍ୟାକୁ ଆମେ ହେଇପାରିବେ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି, କିନ୍ତୁ ଆଜି ଆମେ ଜଗତ ଉପରେ ନିର୍ଭରଶୀଳତା ହେବା ଯୋଗୁଁ ଆଜି ଆମେ ସେଇ ଆଶୀର୍ବାଦ ଆମେ ହରେଇ ବସୁଛୁ ବନ୍ଧୁମାନେ। ସେଥିପାଇଁ ଯୀଶୁ ତୁମେ ମୋର ଆଶ୍ରୟ, ଯୀଶୁ ତୁମେ ମୋର ଆଶ୍ରୟ, ବନ୍ଧୁମାନେ ଆଜି ଯଦି ଆମର ପ୍ରଭୁ ଯୀଶୁ ଆମର ଈଶ୍ୱର, ଆମେ ଯଦି ପ୍ରଭୁଙ୍କୁ ନିର୍ଭରଶୀଳତା ହେବା, ଯଦି ଆମେ ପ୍ରଭୁଙ୍କୁ ଭରସା କରିବା, ତାହେଲେ ଆମ ଜୀବନ ମଧ୍ୟରେ ସମସ୍ତ ଆଶୀର୍ବାଦ ଆମେ ଯାହାକି ପ୍ରଭୁ ରଖିଛନ୍ତି ଆମେ ତାହା ପାଇପାରିବା। ଆଜି ନିଶ୍ଚିତ ଭାବରେ ଯେତେବେଳେ ଆମେ ଏ ଜଗତ ମଧ୍ୟରେ ଅଛୁ, ନାନା ପରୀକ୍ଷା, ନାନା ପ୍ରଲୋଭନ, ନାନା ସମସ୍ୟା, ନାନା ରୋଗ ଆମ ଜୀବନରେ ଦୈନନ୍ଦିନ ଜୀବନରେ ଆସିବା ପାଇଁ ଚେଷ୍ଟା କରେ, ଯଦି ଆମେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା ରଖିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଉଦ୍ଧାର କରିବେ, ରକ୍ଷା କରିବେ। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଭଲ ପାଇବା ଦରକାର।
ପ୍ରଭୁଙ୍କୁ ଭଲ ପାଇବା ଦରକାର। ଭଲ ପାଉଛି ମୁଁ ଭଲ ପାଉଛି ଯୀଶୁ ରାଜାକୁ ମୁଁ ଭଲ ପାଉଛି ଭଲ ପାଉଛି ମୁଁ ଭଲ ପାଉଛି ଯୀଶୁ ରାଜାକୁ ମୁଁ ଭଲ ପାଉଛି। ଶାନ୍ତି ଦେଇ କଲେ ନିଜର ରହିବା ପାଇଁ କଲେ ଘର ବିପଦେ ସହାୟ ସଥୀ ସେହି ଯୀଶୁ ଆଶ୍ରୟ ବିପଦେ ସହାୟ ସଥୀ ସେହି ଯୀଶୁ ଆଶ୍ରୟ ସେ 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 ଯୀଶୁ ମୋର ଯୀଶୁ ମୋର ଯୀଶୁ ମୋର। ତ ବନ୍ଧୁମାନେ ଆମେ ପ୍ରଭୁଙ୍କୁ ଭଲ ପାଇବା ଦରକାର। ପ୍ରଭୁଙ୍କୁ ଆମେ ତାଙ୍କ ନିକଟରେ ଜୀବନ ସାରା କନଫିଡେନ୍ସ ବା ନିର୍ଭରଶୀଳତା ହେବା ଦରକାର। ପ୍ରଭୁ ଆଶା କରନ୍ତି ଆମେ ତାଙ୍କୁ ଆମର ହୃଦୟ ମନ ପ୍ରାଣ ଦେଇ ତାଙ୍କୁ ଆମେ ପ୍ରେମ କରିବା। ପ୍ରଭୁ ଚାହାନ୍ତି କେବଳ ତାଙ୍କରି ନାମ ଅନୁଯାୟୀ ଆମେ ଜୀବନଯାପନ କରିବା। ପ୍ରଭୁ ଚାହାନ୍ତି ଆମେ ଯେପରି ସୁନା ପୁଅ ଝିଅ ହୋଇପାରିବା। ତେଣୁ ମୁଁ ଆଶା କରୁଛି ବନ୍ଧୁମାନେ ପ୍ରଭୁ ଆଜି ଏଇ ନିର୍ଭରଶୀଳତା ବିଷୟରେ ପ୍ରଭୁଙ୍କର ଯାହା ଆପଣମାନେ ପ୍ରଚାର ଶୁଣିଲେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି ମୁହୂର୍ତ୍ତରେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।